ପିପିଲିର ବଡ଼ ସମସ୍ୟା ମୁଁ କିଛି ଜାଣିନି, ସେ ବିଷୟ ନେଇ ମୁଁ କିଛି ଜାଣିନି, କିନ୍ତୁ ମୋର ବହୁତ କ୍ଷତି ହେଇଛି। କାରଣ କାହିଁକି ନା ମୋ ପାଇଁ କିଛି ହେଇନି, ମୋ ଘର ନାହିଁ କି ଜାଗା ନାହିଁ କିଛି ନାହିଁ, ମୋ ପାଇଁକା ସାମାନ୍ୟ କଣ ଇନ୍ଦିରାବାସ ମୋ ପାଇଁ କରିନାହାନ୍ତି। କ'ଣ ପାଇଁକା ଭୋଟ ଆମେ କାହିଁକି ଦେବୁ, କ'ଣ ଆମେ ଖାଲି ଭୋଟ ଦେଇ ଚାଲିଥିବୁ, ଆମ ପାଇଁ କିଛି ଆବାସ ଯୋଜନାରେ ଆପଣଙ୍କୁ ସାମିଲ କରାଯାଇନି? କିଛି ନାହିଁ, ଆସିକି ମୋ ଶ୍ୱଶୁର ଅମଳରୁ ତ ଆଜି ମୋ ପାଇଁ କିଛି ନାହିଁ। ହଁ, ମୋ ଶାଶୁକୁ କହିଲେ ଯେ ଇନ୍ଦିରା ଆବାସ ଦେବୁ, କିନ୍ତୁ ୱାର୍କଡ଼ ଦେଲି, କିନ୍ତୁ ୱାର୍କଡ଼ରେ କିଛି ବି ମିଳିନି। କାରଣ କ'ଣ ପାଇଁକା ଆମେ କ'ଣ ଖାଲି ଜନତା ଆମେ ହେଇଛୁ ବୋଲି ସବୁ ଭୋଟ ଖାଲି ଦେଇ ଚାଲିବୁ, ଯେ ଆମର କିଛି ଅଧିକାର ନାହିଁ? ଆଚ୍ଛା, ଆପଣ ଜଣେଇଛନ୍ତି ବିଭିନ୍ନ ସମୟରେ, ଆମେ ଜଣେଇଛୁ ଜନପ୍ରତିନିଧି ମାନଙ୍କୁ, ସମସ୍ତଙ୍କ ପାଇଁ ଆସିଛି ଇନ୍ଦିରା ଆବାସ, କିନ୍ତୁ ଆମ ପାଇଁ ନାହିଁ କିଛି। କ'ଣ ପାଇଁ ଆପଣଙ୍କ ଗାଁ କେଉଁ ଗାଁ? ଆମର ହେଉଛି ଆବଲପୁର। ସେଠି ଆପଣଙ୍କୁ ଅନ୍ୟ ଲୋକ ମିଳିଛି? ହଁ, କେତେ ଜଣଙ୍କୁ ମିଳିଛି, କିନ୍ତୁ ଆମକୁ କିଛି ଦେଇନାହାନ୍ତି। ସାମାନ୍ୟ ଲାଟିନ୍ ପାଇଁ ଦଶ ଥର ଦୌଡ଼ିକି ଲାଟିନ୍ କରିଛୁ, ଶୌଚାଳୟ ଯେଉଁ ଆସିଛି। ହଁ, ଆଚ୍ଛା, କରିଛୁ ଆବାସ ଯୋଜନାରେ କିଛି କିଛି ଆସିନି କାହିଁକି? ଘର ଆଜବେଷ୍ଟ ଘର ଭାଙ୍ଗି ଯାଇଥିଲା, ଆଜବେଷ୍ଟ ଜଏଣ୍ଟ କରି ମୁଁ ପକେଇଛି, ସେ ଘରେ ଚଳିଯିବି। ତଥାପି ଆମ ଗାଈ ରଖିଛି, ଚାଲ ଗୁହାଳ ଦେଖିବ, ଗୁହାଳ ଭାଙ୍ଗିକି ପଡ଼ିଛି, ସେଥିପାଇଁ ବି କିଛି ନାହିଁ। ତାହେଲେ ଆମେ କ'ଣ ପାଇଁ ଭୋଟ ଦେବୁ? କ'ଣ ନାଗରିକ ହେଇଛି ବୋଲି ଖାଲି ଭୋଟ ଦେଇ ଚାଲିବୁ ନା ଆଉ କ'ଣ କିଛି ଆମ ପାଇଁ ଅଛି? ଆବାସ ଯୋଜନା ପାଇଁ ଆପଣ ବହୁତ ଥର ଆବେଦନ କରିଛନ୍ତି, ଆମେ କହିଛୁ ଆମର ଇନ୍ଦିରା ଆବାସ କର, କିନ୍ତୁ କିଛି କରିନାହାନ୍ତି ଆମ ପାଇଁକା। ଆମେ ସେମିତି ଅଛୁ ସେଇ ଭଙ୍ଗା ଘରେ, ଆମେ କ'ଣ ମୋର ଯେତେବେଳେ ମୋର ଗୋଟେ ଝିଅଟେ ଅଛି, ଆମ ପୁଅଟେ ଅଛି, ତାହେଲେ କ'ଣ ଆମେ ଗୋଟିଏ ଘରେ ଶାଶୁ ବହୁ ସ୍ୱାମୀ ସମସ୍ତେ ଗୋଟିଏ ଘରେ ଚଳି ଚାଲିବୁ ନା କ'ଣ? ସେଥିପାଇଁ ଆମେ ହାତରୁ ଖର୍ଚ୍ଚ କରି ଘର କରିଛୁ, ଆଉ କ'ଣ କରିବୁ? ସମସ୍ତେ କହିଲେ ଇନ୍ଦିରା ଆବାସ ମିଳିବ, ଆମେ ଇନ୍ଦିରା ଆବାସ ପାଇଁ ବାଧ୍ୟ ହେଇକି ଆମେ ଘର କଲୁ, କିନ୍ତୁ ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ କିଛି ନାହିଁ। ଲୋକ ଦେଖିକି ଗଲେ ନା ତମେ ତ ଘର କରିଦେଇଛ, ଇନ୍ଦିରା ଆବାସ ତମକୁ କାଇଁ ମିଳିବ? ତାମାନେ କ'ଣ ଆମେ ହାତରୁ ଘର କରିବୁ? କ'ଣ ଆମେ ଗୋଟିଏ ଘରେ ଶାଶୁ ଯେଉଁଠି ବୋହୁ ଯେଉଁଠି ଚଳିବ, ପୁଅ ସେଇଠି ଚଳିବ, ଝିଅ ସେଇଠି ଚଳିବୁ? ଆଚ୍ଛା, ଯେଉଁ ହିତାଧିକାରୀ ଚୟନ ହୁଏ ସେଥିରେ ଯୋଗ୍ୟ ଅଯୋଗ୍ୟ ଅଛନ୍ତି, ଆପଣଙ୍କୁ କ'ଣ ଅଯୋଗ୍ୟ କରିଦେଇଛନ୍ତି ନା କ'ଣ ଅସୁବିଧା? ମୁଁ ଜାଣିନି ସେ ବିଷୟରେ, କ'ଣ ପାଇଁ କହିନି ମୁଁ ବି ଜାଣିନି। ଆଚ୍ଛା, ସେଥିପାଇଁ ମୋର ପାଇଁ କିଛି ନାହିଁ। ଆଚ୍ଛା, କହିଲେ ମାନେ ମୁଁ କରିବି, କହିବେ ନା ଇଏ କାହିଁ ଗୋଟେ କହୁଛି, କାରଣ ମୋର ହେଇନି ମୁଁ କହିବି ଆଧ୍ୟ ନା କି ନାହିଁ।